14 ଫେବୃଆରୀ କେବଳ ପ୍ରେମର ଦିବସ ନୁହେଁ, ଏହା ଆମ ଭାରତ ପାଇଁ ଏକ କଳା ଦିନ ମଧ୍ୟ। କାରଣ ଆଜିକୁ ଠିକ 6 ବର୍ଷ ପୂର୍ବେ ସାରା ଦେଶ ଯେତେବେଳେ ପ୍ରେମ ଦିବସ ପାଳନ କରୁଥିଲା, ଠିକ ସେତିକିବେଳେ କାଶ୍ମୀରର ପୁଲୱାମା ସହରରୁ ଏକ ଦୁଃଖଦ ଖବର ସାରା ଭାରତକୁ ଥରେ ଦେଇ ଏକ କୋହର ବାତାବରଣ ସୃଷ୍ଟି କରିଦେଇଥିଲା, ଯୋଉଥିରେ କି ଆମର 40 ଜଣ CRPF ସୈନିକ ଭାଇମାନେ ଶହୀଦ ହୋଇଯାଇଥିଲେ। ଜୀବନରେ ପ୍ରତ୍ୟେକଟି ସମ୍ପର୍କରେ ପରସ୍ପର ପ୍ରତି ଭଲ ପାଇବା ତ ନିହାତି ଜରୁରୀ, କିନ୍ତୁ ଯୋଉ ସୈନିକ ଭାଇ ଭଉଣୀ ମାନଙ୍କ ପାଇଁ ଆମେ ସୁରକ୍ଷିତ ରହି ସୁରକ୍ଷାର ସହ ପ୍ରେମ ଦିବସ ପାଳନ କରିପାରୁଛେ, ଆଜିର ଦିନକୁ ଆମେ ତାଙ୍କରି ନାମରେ ଉତ୍ସର୍ଗ କରିବା। ଆମ ଦେଶକୁ ସୁରକ୍ଷିତ ରଖି ନିଜର ଅମୂଲ୍ୟ ଜୀବନକୁ ଦେଶ ନାଁରେ ଟେକି ଦେଇଥିବା ଏମିତି ଅନେକ ଶହୀଦ ଭାଇ ଭଉଣୀ ମାନଙ୍କୁ ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ମହାପ୍ରଭୁ ଜଗନ୍ନାଥ ସେମାନଙ୍କ ପରିବାରକୁ ଖୁସିରେ ରଖ।